ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସାଧାରଣତଃ କଥାରେ ଅଛି କି ଯେଉଁଠି ମଣିଷମାନଙ୍କର ଚିନ୍ତା ଓ ଭାବନା ସରିଯାଏ, ସେଠି ଭଗବାନଙ୍କର ଚିନ୍ତା କି ଭାବନା ଆରମ୍ଭ ହୁଏ। କାହିଁକି କହୁଛି ତ ସାଧାରଣତଃ ଦେଖନ୍ତୁ, ଯଦି ଆମେ ମଣିଷମାନେ କିଛି ଗୋଟେ ଆଶା କରନ୍ତି କି ଇଚ୍ଛା ଥାଏ ଆମର, ଏଇଟା ଆମେ କରିବା କି ଏଇଟା ପାଇବା କି ଏଇଟା ଆମେ ହେବାକୁ ଚାହୁଁଛେ କି ମୋର ଏଇଟା ଦରକାର, ତ ସେଇଟା ଆମେ ଯେତେବେଳେ ନ ପାଆନ୍ତି, ଆମ ମଣିଷମାନଙ୍କର ଚିନ୍ତାଧାରା କ'ଣ ନା ଆମ ଜୀବନ ସବୁ ସରିଗଲା, ଆମ ଏଇଟା ହେଲାନି, ଆମର ସେଇଟା ହେଲାନି। କିନ୍ତୁ ଆମେ ଏଇଠି ମନେ ରଖିବା ଦରକାର କି ଭଗବାନ ବୋଧେ ଆମ ପାଇଁ ଆଉ କିଛି ଭଲ ରଖିଛନ୍ତି, ଅଲଗା କିଛି ନୂଆ। ତ ସେଥିପାଇଁ ହୁଏତ ଆମକୁ ଏଇଟା ମିଳିଲାନି। ସେଥିପାଇଁ ଯାହା ହେଉଛି, ତ ସେଥିପାଇଁ ମନ ଦୁଃଖ କରନ୍ତୁନି। ଯାହା ହେବ ଆଗକୁ ଭଲ ହେବ। ତ ସେଥିପାଇଁ ସେମିତି ତ ଘଟଣା ଦୁର୍ଘଟଣା ଅଲଗା ପ୍ରକାର, ଯାହା ଜୀବନରେ କିଛି ଦୁର୍ଘଟଣା ଘଟୁଛି, ସେଇଟା ହୁଏତ ଆମ ଭାଗ୍ୟରେ ଅଛି, ତ ସେଥିପାଇଁ ଘଟିଲା। ଆମ ମଣିଷ ମନ ଯେହେତୁ ସମ୍ଭାଳି ହୁଏନି କି ଭଗବାନ ତାକୁ ଏତେ କଷ୍ଟ ଦେଲେ, ଏତେ ଇଏ ଦେଲେ, ସେଇଟା ଆମେ ଭାବନ୍ତି। କିନ୍ତୁ ସେଇଟା ତ ସିଏ ସେ ଉପରୁ ଲେଖା ହେଇକି ଆସିଛି କି ସେ ଏଇଟା ଭୋଗିବ କି ତା ଦ୍ୱାରା ତା ଘଟଣା ଏମିତି ଘଟିବ। ତ ସେଇଟା ତ ଅଲଗା ପ୍ରକାର, ସେଇଟା ବିଧିର ବିଧାନ, ସେଇଟା ଆମେ ବଦଳେଇ ପାରିବାନି। ଆମେ ଯାହା ଆମ ଦ୍ୱାରା ହେଇପାରିବ ଆମେ ଚେଷ୍ଟା କରୁଛେ କି ଡକ୍ଟର ଚାହୁଁଛି ମୁଁ ଡକ୍ଟର ହେବାକୁ, ପାଇଲେନି, ଡକ୍ଟର ହେଲାନି, ତ ହୁଏତ ଭଗବାନ ତା ଜୀବନ ଆଉ କିଛି ଲେଖିଛନ୍ତି। ସେଥିପାଇଁ ମନ ଦୁଃଖ କିଛି କରିବାନି। ଆମ ଭାଗ୍ୟରେ ଯାହା ଥିବ ଆମେ ନିହାତି ପାଇବା। ସେଥିପାଇଁ ଚେଷ୍ଟା କରିବା। ଚେଷ୍ଟାରେ ଯଦି ବିଫଳ ହେଲେ ତା ବି ମନ ଦୁଃଖ କରିବାନି। ଆଗକୁ ଦେଖିବା ଆମ ଭାଗ୍ୟରେ କ'ଣ ଅଛି। ଠିକ୍ କହିଲି ନା ଭୁଲ କହିଲି, ନିହାତି କହିବି।